କରିବି ମୁହି ଲକ୍ଷ୍ମଣ ବର ଯାଇ ଅଛି ଘୋର ଯେ କାନରେ ହେଲେ ଫେରିବା ପାଇଁ କହିଁ ପାଇଁ କରଇ ବିଳମ୍ବ ହେଲେ ମୋର ପ୍ରାଣପ୍ରିୟ ଜାନକୀ ବିନା ମୋ ଦଣ୍ଡେ ବଞ୍ଚି ପାରିବି ନାହିଁ କି କରିବି ମୁହି ଦଇ ବର ବିଡ଼ମ୍ବନା ପ୍ରାଣପ୍ରିୟା ଜାନକୀ ବିନା ମୁଁ କିପରି ପ୍ରାଣ ଧରି ରହିବି ଏ ଅଯୋଧ୍ୟା ନଗରୀ ବନ ହିଁ ସ୍ରଜନ୍ତୁ ଦେଖି ଯାଇ କିପରି ରହିବୁ ବନେ ତୁ ପ୍ରାଣ ସହି ପ୍ରଣାମ ଗଜ।
ଘୋଷଣା ତା ଲଖବାଡ଼ ଆରେ ଫେରିବା ପାଇଁ କହି ପାଇ ହୋଇଲା ବିଳମ୍ବରେ ଲଖବାଡ଼ ଆରେ କେଡ଼େ ଛାଡ଼ି ଆସିଲୁ ମୋର ପ୍ରାଣ ପ୍ରିୟା ମୋତେ ଜାନକି ପାଶକୁ ନେଇଚାଲ ରେ ଲକ୍ଷ୍ମଣ ଜାନକି ବି ନା ବଞ୍ଚିପାରିବି ନାହିଁ ରେ ଲକ୍ଷ୍ମଣ ମୁଁ ଜାନକି ବି ନା ଦଣ୍ଡେ ରହିପାରିବି ନାହିଁ ଧୈର୍ଯ୍ୟ ଧର ଭାଇ ଏ ବିପଦ କାଳରେ ଏ ବିପଦ କାଳରେ ଶୋକ ନୁହେଁ ଉଚିତ ଭାଇ ହେ ଲକ୍ଷ୍ମଣ ହେ ରଘୁନନ୍ଦନ ଯଦି ତୁମେ ହୁଅ ବ୍ୟାକୁଳିତ ତେବେ ଆଜ୍ଞା ଦିଅନ୍ତୁ ଅଗ୍ରଜ ଲକ୍ଷ୍ମଣ ଏଇ କ୍ଷଣ ଯିବି ମୁହିଁ ଏବେ ତପବଧ ବୁଝାଇ ମାତାଙ୍କୁ ନେଇ ଆସିବି ଆପଣଙ୍କର ଛମରେ ପ୍ରଭୁ ଅଗ୍ରଜ ମୋର ପ୍ରାଣ ଚାଲି ଯାଉ କଳଙ୍କ ସୂର୍ଯ୍ୟ ବଂଶେ କଳଙ୍କର ଦାଗ ଲଗାଇବାକୁ ଦେବି ନାହିଁ ରେ ଲକ୍ଷ୍ମଣ ମୁଁ କଳଙ୍କର ଦାଗ ଲଗାଇବାକୁ ଦେବି ନାହିଁ ହେ ପ୍ରଭୁ ଏ କପାଳର ଲେଖନ କିଏ କରିବ ଅନ ପ୍ରଭୁ ଏବେ ଠିକ ଅଛି ପ୍ରଭୁ ଚାଲନ୍ତୁ କିଛି କ୍ଷଣ କରିବେ ବିଶ୍ରାମ ପ୍ରଭୁ ଆସନ୍ତୁ ଭାଇ ଏବେ ଚାଲରେ ଲକ୍ଷ୍ମଣ ଚଳିଯିବା ଏବେ ଆସନ୍ତୁ ଅଗ୍ରଜ